ରାଜ୍ୟସଭାର ଉପନିର୍ବାଚନ ର ଯେଉଁ ନୋଟିଫିକେସନ ହୋଇଥିଲା ସେଥିରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀମତୀ ମମତା ମହାନ୍ତଙ୍କର ନାମ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ ତରଫରୁ ତାଙ୍କର ନାମ ସିଲେକ୍ସନ ହୋଇଛି। ଏଣୁ ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ବିଧାନସଭାର ପରିସର ଭିତରେ ଯେଉଁ ନମିନେସନ କରିବାର ଯେଉଁଠି ଆମର ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କ ଉପସ୍ଥିତିରେ ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ କରିଛନ୍ତି ଦୁଇ ସେଟ୍। ଏବଂ ଏହା ଆମେ ଯାହା ଆଶା କରୁଛୁ ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।